ମର୍ଣ୍ଣିଂ ହେଉ କି ଇଭିନିଂ ହେଉ କି ଆଫ୍ଟରନୁନ୍ ହେଉ, ହାଉସ୍ ୱାଇଫ୍ମାନଙ୍କର ଗୋଟିଏ ଚିନ୍ତା, ଆଜି ରୋଷେଇରେ କରିବି କ'ଣ? ତ ମୁଁ ବି ଆଜି କ'ଣ ରୋଷେଇ କରୁଛି ଜାଣିବା ପାଇଁ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳୀ। ମୋର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ, ମୋର ସିମ୍ପଲ୍ ଲାଇଫ୍ ଆଣ୍ଡ ସୁଖ ଦୁଃଖର ଲାଇଫ୍କୁ ଆପଣମାନଙ୍କୁ welcome କରୁଛି। ତାହେଲେ ମୁଁ ଫ୍ରିଜ୍ ଖୋଲି ଦେଖେ ତ ସେଥିରେ ଥିଲା ତୋରଡ଼ା ଆଉ ବାଇଗଣ। ତ ଆଜି ହେଉଛି ସଟରଡେ। ସଟରଡେ ମାନେ ଆମ ଘରେ ହୁଏ ବିନା ପିଆଜ ରସୁଣ। ତ କ'ଣ କରିବି? ତୋରଡ଼ା ମାନେ ଯେଉଁ ଆପଣମାନେ କୁନ୍ଦୁରି କୁହନ୍ତି, କିନ୍ତୁ ମୁଁ ପିଲାବେଳୁ ତୋରଡ଼ା ହିଁ କୁହେ। ତ ଦେଖନ୍ତୁ, ତୋରଡ଼ା ଆଳୁକୁ, ତୋରଡ଼ାକୁ ଦୁଇ ଫାଳ କାଟିଦେଲି ଆଉ ଆଳୁକୁ ଚୋପା ଥାଇକି ପିସ୍ ପିସ୍ କାଟିଦେଲି ଆଉ ହଳଦୀ ଲୁଣ ଦେଇକି ଟିକେ ସ୍ଲାଇଟ୍ ସିଝେଇବାକୁ ବସେଇଦେଲି। ଥରେ ଏମିତି ତୋରଡ଼ା ଆଳୁକୁ ସିଝେଇକି ଥଣ୍ଡା କରିକି ଭାଜନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ଏଇଠି ବାଇଗଣକୁ ପିସ୍ ପିସ୍ କରି କାଟି ଦେଇଛି। ହଳଦୀ ଲୁଣ ଦେଇକି ଟିକେ ଛାଡ଼ି ଦେଇଥିଲି, ତା ପାଣିଟା ବାହାରିଯିବ ବୋଲି। ତାପରେ ଏଇଠି ବେଶୀ ମସଲା ଦେଇ ରେଡ଼ି କରିଦେଲି ଚିପ୍ସ ବନାଇବା ପାଇଁ। ଠିକ୍ ଟାଇମ୍ରେ ମୋର ପାର୍ସଲ୍ ଦୁଇଟା ଆସିଗଲା। ଦେଖନ୍ତୁ, ଗୋଟେ ପାର୍ସଲ୍ ହେଲା କୁମ୍ଭଟେ ମଗେଇଥିଲି, ଯେଉଁଟାକି ବାହାରେ ବସେଇବା ପାଇଁ। ବେଳେବେଳେ ଫୁଲ ନଥାଏ, ଖାଲି ପାଣି କୁମ୍ଭଟା ବସେଇବାକୁ ଭଲ ଲାଗେନି। ତ ଏଇଟା ସେଟଟା ମଗେଇଥିଲି। ସେଥିରେ ଆମ୍ବ ପତ୍ର ଦେଇଛି ଆଉ ଗୋଟେ ପଇଡ଼ ଦେଇଛି ଆଉ ଗୋଟେ କ୍ୟୁଟ୍ସଟା ଲୋଟା ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ପାର୍ସଲ୍ ହେଲା, ଯେଉଁଟାକି ଗୋଟେ କଣ୍ଟେନର୍ ମଗେଇଛି ଗାର୍ଲିକ୍ ରଖିବା ପାଇଁ। ଦେଖନ୍ତୁ, ଛୋଟ ଛୋଟ ହୋଲ୍ ହେଇଛି, କେତେ କ୍ୟୁଟ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ପ୍ରଡ଼କ୍ଟ ହେଲା, ଯେଉଁଟାକି ଭାତ ଗାଳିବା ପାଇଁ। ନିଜେ ଭାତ ଗାଳିଲେ ବହୁତ ଟାଇମ୍ ଲାଗେ ଆଉ ହାତକୁ ହାୱା ପଳିଆଏ। ଏ ପ୍ରଡ଼କ୍ଟଟା ବଢ଼ିଆ ହେଇଛି। ଦେଖନ୍ତୁ, ଆରାମସେ ରଖିଦେଲେ। ତିନିଟା ପ୍ରଡ଼କ୍ଟ ଯଦି ଦରକାର ଅଛି, ତାହେଲେ ମୁଁ କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ଆପଣମାନେ ଅର୍ଡ଼ର କରିପାରିବେ। ତ ମୋର ଏଇଠି ଚାଲିଛି ରୋଷେଇ। ରୋଷେଇ କରୁ କରୁ ମୋର ଛୋଟ ପିଲାଦିନର କଥା ମନେ ପଡ଼ିଗଲା, ଯେବେ ଯେବେ ଫାଷ୍ଟ ଫାଷ୍ଟ ରୋଷେଇ ଶିଖିଲି। ମାନେ ମୁଁ 10th exam ଦେଇଛି, ମୋ ଉପର ଭଉଣୀ ମ୍ୟାରେଜ୍ ହେଇଗଲା। ତ ମୋ ବାବା ବୋଉ ବିଜନେସ୍ରେ ବିଜି ରହୁଥିଲେ, ତ ମୋତେ ରୋଷେଇ କରିବାକୁ ପଡ଼ୁଥିଲା। ଫାଷ୍ଟ ଫାଷ୍ଟ ମୁଁ ରୋଷେଇ ଶିଖିଲି। ମୋତେ ନା ଟିକେ କାହା ଉପରେ ଡିପେଣ୍ଡିଂ ହେବାକୁ ଇଚ୍ଛା ନାହିଁ। ତ ନିଜେ ନିଜେ ସବୁ ଟ୍ରାଏ କରେ କରିବା ପାଇଁ। ତ ସବୁ ଖାଇବା ବନେଇବା ଷ୍ଟାର୍ଟ କଲି ଯେତେବେଳେ, ତ ବୋଉଙ୍କୁ କେବେ ବି ଡାକିବାର ନାହିଁ ଯେ ଆସ ବୋଉ, ଏଇଟା ଏମିତି ଦେଖିଦେବ, ସେମିତି ଦେଖିଦେବ। ନିଜେ ନିଜେ ଚେଷ୍ଟା କରିକି କରିବାକୁ ଟ୍ରାଏ କରେ। ହେଲେ କ'ଣ କରେ, ସବୁ ଠିକ୍ କରେ, କିନ୍ତୁ ଲୁଣଟା ଏମିତି ଜାଣିପାରେନି, ପକାଇ ଦିଏ। ବାବା ନୂଆ ନୂଆ ରୋଷେଇ କରୁଛି ବୋଲି କେବେ କିଛି କହୁନାହାନ୍ତି ବି ଯେ ମାରେ, ଲୁଣ ଅଧିକ କରିଦେଉଛୁ। ତ ଅପାମାନଙ୍କ ଘରକୁ ଗଲେ ଅପାମାନେ କହନ୍ତି, ଗେଲି କେମିତି ରୋଷେଇ କରୁଛି। ବାବା କହିବେ, ନାଇଁରେ, ଟିକେ ସମୁଦ୍ର ପାଣି ଆଣିକି ଯଦି ଭାତ ସହିତ ଖାଇଦେବୁ ବି ଭଲ ଲାଗିବ, ତା ଭଜା ତରକାରୀ ଏତେ ଲୁଣ ହେଇଯାଉଛି। ତ ଅପାମାନେ ମୋତେ କହିଲେ, ଟିକେ ଲୁଣ କମା, ନହେଲେ ବୋଉଙ୍କୁ ଡାକିକି ଟିକେ ପକା। ତ ମୋତେ ଟିକେ ବୋଉଙ୍କୁ ତଳେ ବିଜନେସ୍